ଚେନ୍ନାଇରୁ ଅଢେଇ ଦିନର ଯାତ୍ରା ପରେ ନନ୍ଦନକାନନରେ ପହଞ୍ଚିଥିଲେ ହଳଦିଆ ବା ପାରାଗୁଆନା ପ୍ରଜାତିର ଆନାକୋଣ୍ଡା। ଏଥିରେ ଥିଲେ ପାଞ୍ଚଟି ମାଈ ଓ ଦୁଇଟି ଅଣ୍ଡିର ଆନାକୋଣ୍ଡା। ଆଉ ଗୋଟିଏକୁ ଠିକ୍ ଭାବରେ ଚିହ୍ନଟ କରାଯାଇ ପାରିନଥିଲା। ଦକ୍ଷିଣ ଆମେରିକୀୟ ଅଞ୍ଚଳରେ ଦେଖାଯାଉଥିବା ଏହି ଆନାକୋଣ୍ଡାମାନଙ୍କୁ ମାଡ୍ରାସ୍ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଥିଲା ନନ୍ଦନକାନନକୁ। ଏମାନଙ୍କୁ ନନ୍ଦନକାନନ ପରିବେଶ ସହ ଖାପ ଖୁଆଇବାକୁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୁଆଡ଼ରେ ଛୋଟ ଛୋଟ ଗୁମ୍ଫା ସହ କାଠ ଗଣ୍ଡି ପଥର ରଖାଯାଇଥିଲା। ଖାଇବାକୁ ଜିଅନ୍ତା ମୂଷା ଓ କୁକୁଡ଼ା ଦିଆଯାଉଥିଲା। ତେବେ ଏଠାକୁ ଆସିଥିବା ସମସ୍ତ ଆନାକୋଣ୍ଡାଙ୍କ ବୟସ 2-3 ବର୍ଷ ଓ ଲମ୍ବ 4 ଫୁଟ ଯାଏଁ ହେବ। ଏମାନେ ସର୍ବାଧିକ 20 ଫୁଟ ଯାଏଁ ବଢ଼ିବେ। ନନ୍ଦନକାନନରେ ଏମାନଙ୍କ ଠିକଣା ହେଉଛି ସରୀସୃପ ଖୁଆଡ଼ ନମ୍ବର 45 କ। ଆଉ ସେହି 8ଟି ଆନାକୋଣ୍ଡାମାନଙ୍କ ମଧ୍ୟରୁ କାଲି ଆଖି ବୁଝିଛି ଗୋଟିଏ ଆନାକୋଣ୍ଡା। ତେବେ ଏହି ଆନାକୋଣ୍ଡା କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମୃତ ଆନାକୋଣ୍ଡାର ବୟସ ହେଉଛି 2 ବର୍ଷ। ଆନାକୋଣ୍ଡାଟିର ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ କହିଛନ୍ତି। ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡିଓକୁ ଲାଇକ୍, କମେଣ୍ଟ ଏବଂ ଶେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।